आज सकाଳେ उठी ମୁଁ ବହୁତ ସାରା କାମ କରିଲି। ଆମ ଗୁନୁକୁ ବ୍ରସ୍ ଦେଇଦେଲି, ସେ ତା'ର ବ୍ରସ୍ କରିଲା। ବ୍ରସ୍ କରିଦେଇକି ତାପରେ ମୁଁ ଚାଲିଲି ତାପରେ ତା ବେଗ୍ ପୁରେଇବା ପାଇଁ। ତା ବେଗ୍ ପୁରେଇବା ସାରିଲା ବେଳକୁ ମୁଁ ଆସିକି ଦେଖେ ତ ଆମ ଠେକୁଆମାନେ ମୋତେ ଦେଖିକି ପୁରା ପାଗଳ ହୋଇଗଲେଣି ଖାଇବେ ବୋଲି। ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ କହିଲି ଟିକେ ରୁହ, ଆମ ଗୁନୁକୁ ତାକୁ ମୁଁ ସ୍କୁଲ ବାହାର କରିଦେଇକି ପଠାଇଦିଏ, ତାପରେ ଆସିକି ତୁମକୁ ଖାଇବା ପାଇଁ ଦେବି। ଏପଟେ ଆସିକି ମୁଁ ତା ବେଗ୍ ରୁଟିନ୍ ଦେଇକି ପୁରେଇ ଦେଲି। ତାପରେ ଏପଟେ ମୁଁ ତାକୁ ପଚାରିଲି ଯେ କ'ଣ ଖାଇବୁ ଜଲ୍ଦି ଜଲ୍ଦି କହିଦେ। ସେ କହିଲେ ମାମା ମୁଁ ଚକୋପାଇ ଖାଇବି। ତାକୁ 2ଟା ଚକୋପାଇ ଦେଇଦେଲି, ସେ ତା'ର ଚକୋପାଇ ଖାଇଦେଲା। ତାପରେ ମୁଁ ତାକୁ 2ଟା ଲଡ଼ୁ ଟିଫିନ୍ରେ ପୁରେଇ ଦେଲି। ତାପରେ ସେ ଟିଫିନ୍ ତା ବେଗ୍ ସବୁରେ ପୁରେଇ ଦେଲି। ପୁରେଇ ସାରିଲା ପରେ ସେ ତା'ର ଖାଇଦେଲା। ଖାଇସାରିଲା ପରେ ମୁଁ ତାକୁ କହିଲି କି ତୁ ଜଲ୍ଦି ଜଲ୍ଦି ରେଡ଼ି ହୋଇପଡ଼, ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ସବୁ ରେଡ଼ି ହୋଇପଡ଼। ତା'ର ନିଜେ ନିଜେ ସବୁ ରେଡ଼ି ହୋଇଯାଏ। ତାପରେ ଏପଟେ ତ ମୋର ମୁଣ୍ଡ ତ ବହୁତ ଜୋରରେ ବିନ୍ଧୁଥାଏ, କାହିଁକିନା ସକାଳୁ ମୋ ମୁଣ୍ଡ ଟିକେ ବିନ୍ଧେ। ଆଉ କ'ଣ କରିବା, ଯାହା ବି ହେଲେ ତ ଛୁଆ ସ୍କୁଲ ଯିବ ନା, ତାକୁ ତ ରେଡ଼ି କରିବା ପାଇଁ ପଡ଼ିବ। ତାପରେ ଫାଇନାଲି ସେ ସ୍କୁଲ ବାହାରିଗଲା। ବାହାରି ବୁହାରିକି ଆସିକି ମୁଁ ଏପଟେ ମୋର କାମରେ ଲାଗିଗଲି। ଆଉ ଦେଖୁନାହାନ୍ତି, ଦେହ ଭଲ ରହୁ ନ ରହୁ ଶାଶୁଘର କଥା ନା, କାହିଁକି ନା କରିବା ପାଇଁ ତ ପଡ଼ିବ ସବୁ କାମ। ତାପରେ ଏପଟେ ଆସିକି ମୁଁ ଠେକୁଆମାନଙ୍କୁ ଖାଇବା ପାଇଁ ଦେଇଦେଲି। ତାଙ୍କୁ ତ ବହୁତ ଜୋରରେ ଭୋକ ଲାଗୁଥିଲା। ଦେଖୁନାହାନ୍ତି କେତେ ମନ ଖୁସିରେ ଖାଇ ଦେଉଛନ୍ତି। ଖାଇ ଖୁଆ ସାରିଲା ପରେ ଏପଟେ ଆସିକି ମୁଁ ଆସିଗଲି କାମ ସବୁ ସାରି ଗାଧୋଇବା ପାଇଁ। ଗାଧୋଇବା ବେଳକୁ ଆସିକି ଦେଖେ ତ ପାଣି ପୁରା ବରଫ। ତ ଶୀତରେ ଆପଣମାନେ ଗାଧାନ୍ତି କି ନାହିଁ କମେଣ୍ଟ କରିକି କହିବେ। ତ କ'ଣ କରିବା, ନ ଗାଧୋଇଲେ ତ ରୋଷେଇ କରି ହେବନି। ଅଗାଧୁଆ କେମିତି ରୋଷେଇ କରିବ? ତ ଏଇଟା ତ ଶାଶୁଘରେ କଥା, କ'ଣ କରିବା କୁହ। ଭଲ ଲାଗୁ ନ ଲାଗୁ ତ କରିବା ପାଇଁ ତ ପଡ଼ିବ ନା। ତ ଆପଣମାନେ ତ ଏତିକି କହିକି ମୁଁ ଜୟ ଜଗନ୍ନାଥ।